ଜିତିବାଟା ଇମ୍ପର୍ଟାଣ୍ଟ, ହାରିବାଟା ବି ସେତିକି ଇମ୍ପର୍ଟାଣ୍ଟ, ଆଉ ହାରିକିରି ଜିତିବାଟା ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। ଗେମ୍ ସବୁବେଳେ ଜିତିବା ପାଇଁ ନାହିଁ। ଗେମ୍ରେ ଆମେ ଜିତିବା, ଗେମ୍ରେ ଆମେ ହାରିବା। ହାରିଲା ପରେ କେତେ ଜୋରରେ ବାଉନ୍ସ ବ୍ୟାକ୍ କରିକି ନେକ୍ସଟ ଗେମ୍ରେ ଜିତିବା, ଆମକୁ ଗେମ୍ ବା ସ୍ପୋର୍ଟସ ଆମକୁ ସେଇ ଜିନିଷଟା ଶିଖାଏ। ମୋର ନମସ୍କାର, ପିଲାମାନଙ୍କୁ ସ୍ନେହ, ସ୍ପେଶାଲି ଜନ୍ ଭାଇକୁ ଗୋଟେ ବଡ଼ ଧନ୍ୟବାଦ। ସେ ଆଜି ମୋତେ ଏ ଜାଗାକୁ ଡାକିଲେ। ସାନ ସାନ ପିଲାମାନେ ବସିଛ, ଗୋଟେ କଥା କହିବି। ଆଗରୁ ବହୁତ କଥା କୁହାହେଇଛି ଏଠି। ଦେଖ, ଫୁଟବଲ ବା for that matter any game, any sport, ସେଟା ଖାଲି ଆମର ବଡି ଉପରେ କାମ କରେ ନାହିଁ। ଆମର ଦେହ ପାଇଁ ଖେଳ ନାହିଁ। ଖେଳଟା ଆମର ବଡିକୁ ଯେତିକି ହେଲ୍ପ କରେ, ଆମର ମାଇଣ୍ଡକୁ ସେତିକି ହେଲ୍ପ କରେ, ତାଠୁ ଅଧିକା ହେଲ୍ପ କରେ। କେମିତି ହେଲ୍ପ କରେ ନା, ତମକୁ ଡିସିପ୍ଲିନ କରିବା ପାଇଁ ଏଇଟା ହେଲ୍ପ କରିବ। ଜୀବନରେ ଡିସିପ୍ଲିନର ମୂଲ୍ୟ କେତେ, ସେଟା ଗୋଟେ ସ୍ପୋର୍ଟସମ୍ୟାନ ହିଁ ଜାଣିପାରିବ। ଆମେ ସମସ୍ତେ ସଚିନ ତେନ୍ଦୁଲକରକୁ ଜାଣିଛୁ, ତମମାନେ ଜାଣିଥିବ, ବହୁତ ସିନିୟର ଲୋକ ଜାଣିଥିବେ। ଆଉ ଗୋଟେ ଭଲ ପ୍ଲେୟର ଥିଲେ ବିନୋଦ କାମ୍ବଲି। ତାଙ୍କୁ କୁହାଯାଏ କ୍ରିକେଟରେ ସେ ସଚିନ ତେନ୍ଦୁଲକରଠୁ ବି ଭଲ ପ୍ଲେୟର ବୋଲି। କିନ୍ତୁ ଆଜି ସମସ୍ତେ ତେନ୍ଦୁଲକରକୁ ମନେ ରଖୁଛନ୍ତି, ବିନୋଦ କାମ୍ବଲିକୁ ବହୁତ ଜଣ ଜାଣିନାହାନ୍ତି। ନୂଆ ଜେନେରେସନ ହୁଏତ ଜାଣିନଥିବେ, କାରଣ he lacked discipline. ତାଙ୍କ ପାଖରେ ଡିସିପ୍ଲିନ ନଥିଲା। ଟ୍ୟାଲେଣ୍ଟ ଥିଲା, ଡିସିପ୍ଲିନର ଅଭାବ ରହିଲା। ସ୍ପୋର୍ଟସ ଗୋଟେ ଏମିତି ଜିନିଷ, ଗେମ୍ ଗୋଟେ ଏମିତି ଜିନିଷ, ଯୋଉଟା ଆମକୁ ଫିଜିକାଲି, ମେଣ୍ଟାଲି, ମୋରାଲି ଡିସିପ୍ଲିନ ରହିବାଟା ଶିଖେଇବ। ତ ସେଇଟା ବହୁତ ଇମ୍ପର୍ଟାଣ୍ଟ ଜିନିଷ। ଆଉ ଫୁଟବଲ ଯେହେତୁ ଗୋଟେ ଗେମ୍, ଗୋଟେ ଟିମ୍ ଗେମ୍, ସବୁଠୁ ବଡ଼ ଇମ୍ପର୍ଟାଣ୍ଟ ଜିନିଷ ହେଲା ଫୁଟବଲରେ ଟିମ୍ ୱାର୍କ କାମ କରେ। ଏନି ସ୍ପୋର୍ଟସରେ ଟିମ୍ ୱାର୍କ କାମ କରେ, ଫୁଟବଲରେ ବି ଟିମ୍ ୱାର୍କ। ଟିମ୍ ୱାର୍କ ବୋଇଲେ ମୁଇଁ ଏକଲା ଗୋଲ ମାରିଦେବି ନାଇଁ, ମୋର ଟିମ୍ ଜିତିବାର ଅଛି। ଦରକାର ପଡ଼ିଲେ ମୁଁ ଗୋଲ ନ ମାରିକିରି ମୋର ସାଙ୍ଗକୁ ବଲ୍ ପାସ୍ କରିଦେବି, ବଟ୍ ମୋର ଟିମ୍ ଜିତିବାର ଅଛି। That is team work. Football ଆମକୁ ଟିମ୍ ୱାର୍କ ଶିଖାଏ, ଫୁଟବଲ ଆମକୁ ଡିସିପ୍ଲିନ ଶିଖାଏ। ସବୁଠୁ ବଡ଼ ଜିନିଷ ହେଲା ଗେମ୍ ବା ସ୍ପୋର୍ଟସ ଆମକୁ ଗୋଟେ ଜିନିଷ ଶିଖେଇବ, how to bounce back. Bounce ବ୍ୟାକ୍ର ଅର୍ଥ ହେଲା ଗେମ୍ ସବୁବେଳେ ଜିତିବା ପାଇଁ ନାହିଁ। ଗେମ୍ରେ ଆମେ ଜିତିବା, ଗେମ୍ରେ ଆମେ ହାରିବା। ହାରିଲା ପରେ କେତେ ଜୋରରେ ବାଉନ୍ସ ବ୍ୟାକ୍ କରିକି ନେକ୍ସଟ ଗେମ୍ରେ ଜିତିବା, ଆମକୁ ଗେମ୍ ବା ସ୍ପୋର୍ଟସ ଆମକୁ ସେଇ ଜିନିଷଟା ଶିଖାଏ। ଜିତିବାଟା ଇମ୍ପର୍ଟାଣ୍ଟ, ହାରିବାଟା ବି ସେତିକି ଇମ୍ପର୍ଟାଣ୍ଟ, ଆଉ ହାରିକିରି ଜିତିବାଟା ସବୁଠୁ ବେଶୀ ଇମ୍ପର୍ଟାଣ୍ଟ। ସବୁଠୁ ଇମ୍ପର୍ଟାଣ୍ଟ ହେଲା ଗୋଟେ ଥର ହାରିଲେ ଡରିବାର ନାହିଁ, ଦବିବାର ନାହିଁ, ଆଉ ଥରେ ଚେଷ୍ଟା କରିକିରି ଜିତିବାର ସେଇ ସ୍ପିରିଟ୍, ସେ ଯୋଉ ବାଉନ୍ସିଂ ବ୍ୟାକ୍, ତାକୁ କୁହାଯାଏ, ଓଡ଼ିଆରେ କୁହାଯାଏ ତାକୁ ଖେଳୁଆଡ଼ ମନୋଭାବ। ଇଂଲିଶରେ ଗୋଟେ ବଢ଼ିଆ ୱାର୍ଡ ଅଛି, ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍। ସ୍ପୋର୍ଟସମ୍ୟାନ୍ କେବେ ଜୀବନରେ ହାରେ ନାହିଁ। ଗେମ୍ରେ ହାରିପାରେ, ଏଇ ଗେମ୍ରେ ହାରିପାରେ, ଆସନ୍ତା ଗେମ୍ରେ ସେ ଡେଫିନେଟଲି ଜିତିବ। ଚ୍ୟାଲେଞ୍ଜ ଯେତେ ବଡ଼ ହଉ, ବାଉନ୍ସ ବ୍ୟାକ୍ କରିବ। ମୁଁ ଆଶା କରିବି ଜନ୍ ଭାଇ ତମକୁ ଏଇ ଜିନିଷ ଶିଖେଇଛନ୍ତି। You should thank him for giving this opportunity to learn this game. ଧନ୍ୟବାଦ।